ନମସ୍କାର ସୁପ୍ରଭାତ ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ପୁଣିଥରେ ସ୍ୱାଗତ ମୁଁ କୁଷ୍ମିତା ଆଉ ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଯେହେତୁ ଡକ୍ଟର ରାଜକିଶୋର ପାଣି ସାର୍ ଆପଣଙ୍କୁ ସ୍ୱାଗତ ଜଣାଇବି ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଶିକ୍ଷା ବୃତ୍ତି ଚାକିରି ଆଉ ବାଣିଜ୍ୟକୁ ନେଇକି ଆଉ ସେସବୁରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲୁ ଆଉ ଚଳିତ ସପ୍ତାହ ଆମେ ପୋଲିସ ସେବା ପରୀକ୍ଷାକୁ ନେଇକି ଆଲୋଚନା କରୁଛୁ ତେବେ ପୋଲିସ ସେବା ପରୀକ୍ଷା ଯେମିତିକି ମୁଁ କହିଲି ଯେତେ ପୋଲିସ ସେବାରେ ଚାକିରି ମିଳିଯାଏ ବହୁତ ସମ୍ମାନଜନକ କଥା କିନ୍ତୁ ସେ ସମ୍ମାନ ପାଇଁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ତା ସହିତ ଭାଗ୍ୟ ମଧ୍ୟ ଆମ ସାଥ ହେବା ଦରକାର ପଡ଼ିଥାଏ ତେବେ ଅନେକ ପ୍ରଶ୍ନ ମୁଁ ରଖି ଆସିଛି ଆଜି ଆହୁରି କିଛି ପ୍ରଶ୍ନ ରହିଯାଇଛି ତେବେ ସେ ପ୍ରଶ୍ନଗୁଡ଼ିକ ବିଷୟରେ ଆଲୋଚନା କରିବା କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ମଧ୍ୟ ଯଦି କିଛି ପ୍ରଶ୍ନ ରହିଛି ଆଉ କିଛି ସମୟ ପରେ ଆମ ସ୍କ୍ରିନ୍ରେ ନମ୍ବରଟି ଫ୍ଲାସ୍ ହେବ ଆପଣ ସେ ନମ୍ବରରେ ଆମକୁ କଲ୍ କରିପାରିବେ କିମ୍ବା ଆମେ ଯଦି ଚାହିଁବେ ଆପଣ ଜୁମ୍ ଆପ୍ ମାଧ୍ୟମରେ ବି ଆପଣ ଆମ ସହିତ କନେକ୍ଟ ହୋଇପାରିବେ ଆଉ ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ନିଜର କମେଣ୍ଟ ରଖିପାରିବେ ତ ସେ ଆରମ୍ଭ କରିବା ଯେଉଁଭଳି ଭାବରେ ଗତକାଲି ଆମେ ଜାଣିଥିଲୁ ଆଡିସନାଲ ଯଦି ଏ ଡି ଜି ପି ବିଷୟରେ ଆମେ ଆଲୋଚନା କରିଥିଲୁ ଯଦି ଜଣେ ଇନ୍ସପେକ୍ଟର ଜେନେରାଲ ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଥିପାଇଁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଡେପୁଟି ଇନ୍ସପେକ୍ଟର ଜେନେରାଲ ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ଜେନେରାଲ ହୁଅନ୍ତୁ ତା ପାଇଁ କ'ଣ ଯୋଗ ରହିଛି ଆଜ୍ଞା ଏସବୁ ଜବ୍ ପାଇଁ ଯେତେବେଳେ ଆପଣଙ୍କ ହରୋସ୍କୋପ୍ ଦେଖିବେ ହରୋସ୍କୋପ୍ରେ ମୁଖ୍ୟତଃ ଶନି ଆପଣଙ୍କର ବହୁତ ଭଲ ରହିବା ଦରକାର ଶନି ଯେତେବେଳେ ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥା ରହୁଛି ସୁଗ୍ରୀ ଅବସ୍ଥା ରହୁଛି ଡି ନାଇନ୍ ଚାର୍ଟରେ ମଧ୍ୟ ଉଚ୍ଚ ସୁଗ୍ରୀ ଅବସ୍ଥା ରହୁଛି ବହୁତ ଭଲ କଣ୍ଡିସନ୍ ଅଛି ଡି ଟ୍ୱେଣ୍ଟି ଫୋର୍ ଚାର୍ଟରେ ଆପଣଙ୍କର 6000 ଇନ୍ଫ୍ଲୁଏନ୍ସର ଅଛି ତାପରେ ଆପଣଙ୍କ 9000 ଇନ୍ଫ୍ଲୁଏନ୍ସ 10000 ଇନ୍ଫ୍ଲୁଏନ୍ସ ଅଛି ସେ କ୍ଷେତ୍ରରେ ଦେଖନ୍ତୁ ଏଇ ସର୍ଭିସ୍ ପାଇଁ ଆପଣଙ୍କୁ ବହୁତ ଭଲ ରହିଥାଏ ଶନି ତାପରେ ଦେଖନ୍ତୁ ସୂର୍ଯ୍ୟର କଣ୍ଡିସନ୍ କେତେ ଭଲ ଅଛି ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ଯଦି ଆପଣଙ୍କ ହରୋସ୍କୋପ୍ରେ 10000 ପୋଜିସନ୍ ରହୁଛି ଉଚ୍ଚ ଅବସ୍ଥାରେ ସୌଗ୍ରୀ ଅବସ୍ଥାରେ ଅଛି ତାହେଲେ ବହୁତ ଭଲ ଆପଣ 9000 ମଧ୍ୟ ବହୁତ ଭଲ ପୋଜିସନ୍ ରହିବା ଦରକାର ସୂର୍ଯ୍ୟର ତାପରେ ଦେଖନ୍ତୁ ଡି ନାଇନ୍ ଚାର୍ଟରେ ସୂର୍ଯ୍ୟର ପୋଜିସନ୍ ଡି ଟ୍ୱେଣ୍ଟି ଫୋର୍ ସୂର୍ଯ୍ୟର ପୋଜିସନ୍ ଯଦି ବହୁତ ଭଲ ଅଛି ତାହେଲେ ସର୍ଭିସ୍ ପାଇଁ ଆପଣଙ୍କୁ ବହୁତ ଭଲ ଯୋଗ ଆପଣ ଯାଇପାରିବେ ଫ୍ୟୁଚର୍ ଆପଣଙ୍କର ବହୁତ ଭଲ ରହିବ ଦରକାର ଆଜ୍ଞା ତେବେ ସେଭଳି ଭାବରେ ଯଦି ଜଣେ ଏସ୍ପି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ସେଥିପାଇଁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଥାଏ ତାର କ'ଣ ଯୋଗ ରହିଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପାଇଁ ଆପଣ ଦେଖନ୍ତୁ ପ୍ରଥମେ ଆପଣଙ୍କ ହରୋସ୍କୋପ୍ରେ ଆପଣଙ୍କ ହରୋସ୍କୋପ୍ରେ ମଙ୍ଗଳ ବହୁତ ଭଲ କଣ୍ଡିସନ୍ ରହିବା ଦରକାର ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ ବହୁତ ଭଲ କଣ୍ଡିସନ୍ ରହିବା ଦରକାର ପଜିଟିଭ୍ ଆସ୍ପେକ୍ଟ ରହିବା ଦରକାର ଯେମିତିକି ବୃହସ୍ପତିର ଦୃଷ୍ଟିରେ ରହିବା ଦରକାର ବୃହସ୍ପତି ସହିତ କଞ୍ଜକ୍ସନ୍ ରହିବା ଦରକାର ତା ସହିତ ଦେଖନ୍ତୁ ଚନ୍ଦ୍ର କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ରାଶିର ଲଡ଼୍ ମଧ୍ୟ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ଏ ସର୍ଭିସ୍କୁ ଯାଇପାରିବେ ଡି ନାଇନ୍ ଚାର୍ଟରେ ସେମ୍ ଜିନିଷ ଦେଖନ୍ତୁ ଆପଣଙ୍କର ମଙ୍ଗଳର କଣ୍ଡିସନ୍ କେମିତି ଅଛି ମଙ୍ଗଳ କେତେ ଗ୍ରୋଥ୍ ଅଛି 10000 ପୋଜିସନ୍ ଅଛି କି ନାହିଁ ତାପରେ ଦେଖନ୍ତୁ ମଙ୍ଗଳ ଉପରେ କେତେ ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ଅଛି ଯେମିତିକି ବୃହସ୍ପତି ଶୁକ୍ର ଏ ସେମ୍ ଜିନିଷ ଆପଣ ଡି ଟ୍ୱେଣ୍ଟି ଫୋର୍ ଚାର୍ଟରେ ଦେଖନ୍ତୁ 6000 ମଙ୍ଗଳର ଇନ୍ଫ୍ଲୁଏନ୍ସ କେତେ ଅଛି 10000 କେତେ ଅଛି ଏସବୁ ଦେଖିଲା ପରେ ଆପଣ କନଫର୍ମ ହୋଇପାରିବେ କି ଆପଣ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସରେ ଯାଇପାରିବେ ସେଭଳି ଭାବେ ଯଦି ଜଣେ ଡିଏସ୍ପି କିମ୍ବା ଆଡିସନାଲ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାର କ'ଣ ଯୋଗ ରହିଛି ସେମ୍ ଜିନିଷ ଏଇ ଜବ୍ ପାଇଁ ଆପଣ ଯେତେବେଳେ ମଙ୍ଗଳକୁ ଦେଖିବା ଦରକାର ପ୍ରଥମେ ମଙ୍ଗଳର କଣ୍ଡିସନ୍ କେମିତି ଅଛି ହରୋସ୍କୋପ୍ରେ ଲଗ୍ନ କେନ୍ଦ୍ର ତ୍ରିକୋଣ ପୋଜିସନ୍ କେମିତି ଅଛି ପଜିଟିଭ୍ ଆସ୍ପେକ୍ଟର ଅଛି କି ନାହିଁ ତା ସହିତ ଚନ୍ଦ୍ରକୁ ଦେଖିବା ଦରକାର ଏହା ସହିତ ବୁଧ ମଧ୍ୟ ରହିବା ଦରକାର ବହୁତ ଭଲ କଣ୍ଡିସନ୍ରେ ବୁଧ ଯଦି ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣରେ ଉଚ୍ଚ ଅବସ୍ଥାରେ ଅଛି ସ୍ୱୟଗୃହୀ ଅବସ୍ଥାରେ ଅଛି ଭଦ୍ର ମହାପୁରୁଷ ଯୋଗ କରୁଛି ବୁଧ ଡି ନାଇନ୍ ଚାର୍ଟରେ ବି ବହୁତ ଭଲ କଣ୍ଡିସନ୍ ରହିବା ଦରକାର ଡି ଟ୍ୱେଣ୍ଟି ଫୋର୍ ଚାର୍ଟରେ ଡି ଟେନ୍ ଚାର୍ଟରେ ମଧ୍ୟ ଦେଖନ୍ତୁ ଯଦି ବୁଧ ବହୁତ ଭଲ ଅଛି ସୂର୍ଯ୍ୟ ବହୁତ ଭଲ ଅଛି ଆପଣଙ୍କର ଚନ୍ଦ୍ର ଯଦି ବହୁତ ଭଲ ଅଛି ତାହେଲେ ଆପଣ ଏଇ ସର୍ଭିସ୍କୁ ଯାଇପାରିବେ ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର ଏବଂ ଫ୍ୟୁଚର ଏଥିରେ ଆଜ୍ଞା ସେହିଭଳି ଭାବରେ ଯଦି ଏସ୍ପି କିମ୍ବା ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟ ପାଇଁ ଆମେ ପରୀକ୍ଷା ଦେଉଛୁ ସେଥିରେ କେମିତି ସଫଳ ସବ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଶନି ବହୁତ ଭଲ କଣ୍ଡିସନ୍ ରହିବା ଦରକାର ଶନି ଯଦି ଆପଣଙ୍କର ଉଚ୍ଚ ଅଛି ଶନି ଯଦି ଆପଣଙ୍କର ସୌଗ୍ରୀ ଅବସ୍ଥାରେ ଅଛି ମୂଳ ତ୍ରିକୋଣ ଅବସ୍ଥାରେ ଅଛି ତା ସହିତ ଦେଖନ୍ତୁ ରାହୁର କଣ୍ଡିସନ୍ ମଧ୍ୟ ବହୁତ ଭଲ ରହିବା ଦରକାର କାହିଁକିନା ରାହୁ ଆପଣଙ୍କୁ ଅଧିକା ପରିଶ୍ରମ କରିଥାଏ ଶନି ମଧ୍ୟ ଆପଣଙ୍କୁ ବହୁତ ପରିଶ୍ରମ କରିଥାଏ ଅଧିକା ଆପଣ ଫିଲ୍ଡ ୱାର୍କରେ ବହୁତ ଆପଣ କ୍ୟାପେବୁଲ୍ ହୋଇଥାନ୍ତି ବହୁତ ଭଲ ୱାର୍କ କରିଥାନ୍ତି ଏଥିରେ ଆପଣ ଯଦି ଶନି ଏବଂ ରାହୁ ବହୁତ ଭଲ ଅଛି ତାହେଲେ ଆପଣ ସବ୍ ଇନ୍ସପେକ୍ଟର ସର୍ଭିସରେ ଯାଇପାରିବେ ଫ୍ୟୁଚର ଭଲ ରହିବ କ୍ୟାରିୟର ଭଲ ରହିବ ଆପଣଙ୍କ ଆଜ୍ଞା ସେଭଳି ଭାବରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଆମେ ପୋଲିସ ସର୍ଭିସକୁ ନେଇକି ଆଲୋଚନା କରୁଛୁ ଯଦି କନଷ୍ଟେବଲ ହୁଅନ୍ତୁ ହାବିଲଦାର ହୁଅନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ ସେମାନଙ୍କ ପାଇଁ କ'ଣ ଇଏ ଚାଲିଛି ମାନେ ତାଙ୍କ କ'ଣ ଯୋଗ ରହିଛି ଆଜ୍ଞା ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ପ୍ରଥମେ ରାହୁ ବହୁତ ଭଲ ରହିବା ଦରକାର ତାପରେ ଶନି ବହୁତ ଭଲ ରହିବା ଦରକାର ତା ସହିତ ଦେଖନ୍ତୁ ମଙ୍ଗଳର କେତେ ଭଲ କଣ୍ଡିସନ୍ ନେଉଛି ମଙ୍ଗଳ ଯଦି ଆପଣଙ୍କୁ ଲଗ୍ନରେ ବହୁତ ଭଲ କଣ୍ଡିସନ୍ ନେଉଛି ଥାର୍ଡ ହାଉସ୍ରେ ବହୁତ ଭଲ କଣ୍ଡିସନ୍ ନେଉଛି ଟେନ୍ଥ ହାଉସ୍ରେ ବହୁତ ଭଲ କଣ୍ଡିସନ୍ ନେଉଛି ତାହେଲେ ଆପଣ କନଷ୍ଟେବଲ
ଟ୍ରାଭେଲ ଆପଣଙ୍କୁ ହେବା ପାଇଁ ଆପଣଙ୍କୁ ଏଇ ସର୍ଭିସ୍ ଯିବା ପାଇଁ ବହୁତ ଭଲ ରହିବ, କାହିଁକି ନା ଶନି ଆପଣଙ୍କୁ ଏନର୍ଜି, ଶନି ଆପଣଙ୍କୁ ପରିଶ୍ରମ କରିବ, ମଙ୍ଗଳ ମଧ୍ୟ ଆପଣଙ୍କୁ କରେଜ ଦେବ, ମଙ୍ଗଳ ମଧ୍ୟ ଆପଣଙ୍କୁ ଫିଜିକାଲ ୱାର୍କ ଦେବ। ଯଦି ଏଇ କଣ୍ଡିସନରେ ହରସ୍କୋପରେ ଆପଣଙ୍କର ମଙ୍ଗଳ ଶନି ବହୁତ ଭଲ କଣ୍ଡିସନ ଅଛନ୍ତି, ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ବହୁତ ଭଲ କଣ୍ଡିସନରେ ଅଛନ୍ତି, ଡି ନାଇନ ଚାର୍ଟରେ ମଧ୍ୟ ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ସର୍ଭିସରେ ଯିବା ପାଇଁ, ବହୁତ ଭଲ କ୍ରାକ୍ କରିବା ପାଇଁ ଆପଣଙ୍କୁ ସୁବିଧା ହୋଇଥାଏ। ଆଜ୍ଞା, ତେବେ ଯଦି ବାରମ୍ବାର ଜଣେ ପୋଲିସ ସର୍ଭିସ ପାଇଁ ଟ୍ରାଏ କରୁଛନ୍ତି ବିଭିନ୍ନ ପୋଷ୍ଟ ପାଇଁ ହଉ, କିନ୍ତୁ ବାରମ୍ବାର ବିଫଳ ହେଉଛନ୍ତି, ତାର କାରଣ କ'ଣ? ଆଜ୍ଞା, ବାରମ୍ବାର ଆପଣ ଯେତେବେଳେ ପୋଲିସ ସର୍ଭିସ ପାଇଁ ଟ୍ରାଏ କରୁଛନ୍ତି, ସେଥିପାଇଁ ଆପଣ ଦେଖନ୍ତୁ ସିକ୍ସ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ସିକ୍ସ ହାଉସ୍ର ଲର୍ଡ କେତେ ଷ୍ଟ୍ରଙ୍ଗ ଅଛି। ଯଦି ଆପଣ ବାରମ୍ବାର ଟ୍ରାଏ କରୁଛନ୍ତି, ଆପଣ ସକ୍ସେସ୍ ପାଉନାହାନ୍ତି, ସେଥିପାଇଁ ସିକ୍ସ ହାଉସ୍ ଆପଣଙ୍କର ୱିକ୍ ରହିଥିବ, ସେଥିପାଇଁ ଦେଖନ୍ତୁ। ତାପରେ ପୋଲିସର କାରାଗ୍ରହ ମଙ୍ଗଳ, ଯଦି ଆପଣଙ୍କ ଜାତକରେ ବକ୍ରି ଅଛି, ଅସ୍ତ ଅବସ୍ଥାରେ ଅଛି, ନେଗେଟିଭ୍ କଞ୍ଜକ୍ସନ୍ ଅଛି, ସେଥିପାଇଁ ଆପଣ ପୋଲିସ ସର୍ଭିସରେ ମଧ୍ୟ ଟ୍ରାଏ କରିକରି ଆପଣ ସଫଳତା ପାଇବା ପାଇଁ ଆପଣଙ୍କୁ ଅସୁବିଧା ହୋଇଥାଏ। ଜାତକରେ ଯଦି ଆପଣଙ୍କୁ ଟେନ୍ଥ ହାଉସ୍ ମଧ୍ୟ ଦୁର୍ବଳ ଅଛି, ଜବ୍ ପାଇବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଟେନ୍ଥ ହାଉସ୍ର ଲର୍ଡ଼ ଯଦି ଆପଣଙ୍କର ମେଲିଫିକ୍ ଇନ୍ଫ୍ଲୁଏନ୍ସ ଅଛି, ଟେନ୍ଥ ହାଉସ୍ର ଲର୍ଡ଼ ଯେତେବେଳେ କମ୍ପୋଷ୍ଟ ଅଛି, ବକ୍ରି ଅବସ୍ଥାରେ ଅଛି, ସେଥିପାଇଁ ଆପଣଙ୍କୁ ଜବ୍ ପାଇବା ପାଇଁ ଅସୁବିଧା ହୋଇଥାଏ, ଆଗକୁ ଯିବା ପାଇଁ କ୍ୟାରିୟର୍ କରିବା ପାଇଁ ଆପଣଙ୍କୁ ଅସୁବିଧା ହୋଇଥାଏ। ଆଜ୍ଞା, ଯଦି ଆମେ ବିଫଳତା କଥାକୁ ନେଇକି ଆଲୋଚନା କଲୁ, ବିଳମ୍ବରେ ବି ଅନେକ ଲୋକ ପାଇଥାନ୍ତି, ଅନେକ ଚେଷ୍ଟା ପରେ ଯାଇକି ସେମାନେ ଏକ୍ଜାମ୍ କ୍ରାକ୍ କରିପାରନ୍ତି, ଚାକିରି ପାଇପାରନ୍ତି, ତାର କ'ଣ କାରଣ ରହିଛି? ଆଜ୍ଞା, ବିଳମ୍ବ ଆପଣଙ୍କର ଯେତେବେଳେ ହେଉଛି, ଦେଖନ୍ତୁ ପ୍ରଥମେ ଆପଣଙ୍କର ଟେନ୍ଥ ହାଉସ୍ର ଲର୍ଡ଼, ସିକ୍ସ ହାଉସ୍ର ଲର୍ଡ଼ ଯଦି ବକ୍ରି ଅବସ୍ଥାରେ ଅଛନ୍ତି, ଯଦି ଆପଣଙ୍କର ସିକ୍ସ ହାଉସ୍ର ଲର୍ଡ଼ ଯଦି ବକ୍ରି ଅଛି, ଟେନ୍ଥ ହାଉସ୍ର ଲର୍ଡ଼ ଯଦି ବକ୍ରି ଅଛି, ପଜିଟିଭ୍ ଇନ୍ଫ୍ଲୁଏନ୍ସ ଅଛି, ତାହେଲେ ସେ କଣ୍ଡିସନରେ ଆପଣଙ୍କର ଜବ୍ ପାଇବାରେ ଟିକେ ବିଳମ୍ବ ହୋଇଥାଏ, କାହିଁକି ନା ଯେତେବେଳେ ଜବ୍ ହାଉସ୍ର ଲର୍ଡ଼ ରେଟ୍ର ହୋଇଯାଏ, ସେଥିପାଇଁ ଆପଣଙ୍କୁ ଟିକେ ଲେଟ୍ ହୋଇଥାଏ। ଲେଟ୍ରେ ଆପଣ ସକ୍ସେସ୍ ହୋଇଥାନ୍ତି, ବାରମ୍ବାର ପରିଶ୍ରମ କଲେ ଯାଇକି ଆପଣ ସଫଳ ହେବେ। ଆଧାରେ ଦେଖନ୍ତୁ ଆପଣଙ୍କର ଯଦି ମଙ୍ଗଳ ବହୁତ ବକ୍ରି ଅଛି, ଯଦି ଆପଣଙ୍କର ଶନି ବହୁତ ବକ୍ରି ଅଛି, ଟେନ୍ଥ ହାଉସ୍ର ଲର୍ଡ଼ ବକ୍ରି ଅଛି, ସିକ୍ସ ହାଉସ୍ର ଲର୍ଡ଼ ବକ୍ରି ଅଛି, ସେଥିପାଇଁ ଆପଣ ଟିକେ ଏଫର୍ଟ ଅଧିକା କରିବାକୁ ପଡ଼ିବ। ଏଫର୍ଟ କଲାପରେ ଆପଣ ସକ୍ସେସ୍ ପାଇବେ 100%। ଆଜ୍ଞା, ତେବେ ବହୁତ ଲୋକ ଜବ୍ରେ ଅନେଷ୍ଟ ମଧ୍ୟ ହୋଇପାରନ୍ତିନି, କିନ୍ତୁ ଜବ୍ରେ ଅନେଷ୍ଟ ହେବା ପାଇଁ କିମ୍ବା ଜବ୍ରେ ଜବ୍ଟା ଆମକୁ ହେଲ୍ପଫୁଲ୍ ହେବ, ତା ପାଇଁ କ'ଣଟା ଯୋଗ ରହିଛି? ଆଜ୍ଞା, ଜବ୍ ପାଇଁ ପ୍ରଥମେ ଯେତେବେଳେ ଆପଣ ଅନେଷ୍ଟକୁ ଦେଖୁଛନ୍ତି, ପ୍ରଥମେ ବୃହସ୍ପତି ଆପଣଙ୍କ ହରସ୍କୋପରେ ବହୁତ ଭଲ ରହିବା ଦରକାର, ପଜିଟିଭନେସ୍ ଆମ ମନ ଭିତରେ ରହିବା ଦରକାର। ବୃହସ୍ପତି ଯଦି ଆପଣଙ୍କର ରାଶି ରାଶିଆଧିପତି ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଲଗ୍ନ ଲଗ୍ନାଧିପତିରେ ଇନ୍ଫ୍ଲୁଏନ୍ସ ରଖୁଛି, ସେତେବେଳେ ଗୋଟେ ଆପଣଙ୍କର ଇଣ୍ଡିଭିଜୁଆଲ୍ ଭରି ଅନେଷ୍ଟ ହୋଇଥାଏ। ଚନ୍ଦ୍ର ଯଦି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ମାନସିକ ସ୍ତରରେ ବହୁତ ଅନେଷ୍ଟ ହୋଇଥାନ୍ତି। ଯଦି ଆପଣଙ୍କର ଏସବୁ ଚନ୍ଦ୍ର ଏବଂ ବୃହସ୍ପତି ନେଗେଟିଭ୍ ଅଛି, ତାହେଲେ ଆପଣ ଏ ମାନେ ଅନେଷ୍ଟ ଆପଣଙ୍କୁ ଏତେ ରହିନଥାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଫ୍ୟୁଚର୍ ଯାଇକି ଆପଣ କଣ୍ଟ୍ରୋଭର୍ସିଆଲ କିଛି ବି ସମସ୍ୟା ଭିତରେ ଟାଣି ହେଇକି ଯାଆନ୍ତି, ଯେଉଁଟାକି ଅସୁବିଧା ହୋଇଥାଏ ଆପଣଙ୍କୁ ଜବ୍ରେ ଆପଣଙ୍କୁ କ୍ୟାରିୟର୍। ଆଜ୍ଞା, ତେବେ ବର୍ତ୍ତମାନ ଜଣେ କଲର୍ ଆମ ସହ ଯୋଡ଼ିଛନ୍ତି, ଭୁବନେଶ୍ୱର ଦୁର୍ଗା ପ୍ରସାଦ। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି, ରଖନ୍ତୁ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଜନ୍ମ ତାରିଖ ହେଲା September 4, 1995। September 4? ଆଜ୍ଞା ଆଜ୍ଞା ଆଜ୍ଞା। ସମୟ କ'ଣ ଥିଲା? ଆଜ୍ଞା, ସମୟ 11:53। କେତେ? 11:53 ଦିନ। 11:53 ଆଜ୍ଞା। ସ୍ଥାନ କ'ଣ? ସ୍ଥାନ ଭୁବନେଶ୍ୱର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ମୋ କ୍ୟାରିୟର ବିଷୟରେ, ମ୍ୟାରେଜ ବିଷୟରେ, କ୍ୟାରିୟର ବିଷୟରେ। ଫାର୍ଷ୍ଟ ଜବ୍ ହବ? ଆଜ୍ଞା, ଜବ୍ କରିଲି, ଛାଡ଼ିକି ଆସିଲି ବାଙ୍ଗଲୋରରୁ। ଏବେ ଜବ୍ ଅଛି ନା ନାହିଁ, ଆଗକୁ ମ୍ୟାରେଜ କ'ଣ ରହିବ, ଫ୍ୟୁଚର ପ୍ଲାନିଂ ଏସବୁ। ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 12th ହାଉସ୍ରେ ରାହୁ ସହିତ ଯୁକ୍ତ ଅଛି, ଅଙ୍ଗାରକ ଯୋଗ ହେଉଛି। ଜବ୍ ବିଷୟରେ ପଚାରୁଛନ୍ତି, ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ ଲର୍ଡ଼ ସୂର୍ଯ୍ୟ ଆପଣଙ୍କର ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ରର କଞ୍ଜକ୍ସନ୍ ଅଛି ଆପଣଙ୍କର ହରସ୍କୋପରେ। ଶୁକ୍ର ମଧ୍ୟ ବହୁତ ଭଲ ଅଛି ଆପଣଙ୍କ ଜାତକରେ, ଶୁକ୍ର ନବାଂଶରେ ସ୍ୱକ୍ରିୟ ଅବସ୍ଥାରେ ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ଜବ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଜବ୍ରେ କ୍ୟାରିୟର୍ ମଧ୍ୟ ବହୁତ ଭଲ ଅଛି। ବର୍ତ୍ତମାନ କିନ୍ତୁ ସୂର୍ଯ୍ୟରେ ବୁଧ ଦଶା ଚାଲିଛି ଆପଣଙ୍କର, ସୂର୍ଯ୍ୟ ଟେନ୍ଥ ହାଉସ୍ର ଲର୍ଡ଼, କିନ୍ତୁ ବୁଧ ଆପଣଙ୍କର 8th ହାଉସ୍ର ଲର୍ଡ଼, ଆପଣଙ୍କର 11th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, କିନ୍ତୁ ନବାଂଶରେ ବୃଷ ରାଶିରେ କେତୁ ସହିତ ଯୁକ୍ତ ହୋଇକି ଅଛି, କିନ୍ତୁ ସମୟ ମଧ୍ୟ ସେ ଇଣ୍ଡିକେଟ୍ କରୁଛି ଆପଣଙ୍କୁ। ସୂର୍ଯ୍ୟରେ କେତୁ ଆପଣଙ୍କୁ September 24 ଚାଲିବ, ଯେଉଁଟାକି ଆପଣଙ୍କୁ ଷ୍ଟ୍ରଗଲ୍ କରାଇବ। 2021 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଟିକେ ଷ୍ଟ୍ରଗଲ୍ କରିବେ, ତାପରେ ପରେ ବହୁତ ଭଲ ସମୟ ଆସିବ ଜବ୍ ପାଇଁ। 30 January 2021 ପରେ ପରେ ଦେଖନ୍ତୁ ବହୁତ ଭଲ ଜବ୍ ମିଳିବ, କ୍ୟାରିୟର୍ ବହୁତ ଭଲ ମିଳିବ ଆପଣଙ୍କୁ। 2021 September ପରେ ପରେ, 13 September 2021 ପରେ ପରେ ମ୍ୟାରେଜ୍ ହେବ, ମ୍ୟାରେଜ୍ ମାନେ ଲାଇଫ୍ ବହୁତ ଭଲ ରହିବ, କାହିଁକି ନା ଆପଣଙ୍କର ମ୍ୟାରେଜ୍ କାରାଗ୍ରହ ଶୁକ୍ର ବହୁତ ଭଲ କଣ୍ଡିସନ୍ ଅଛି, ବୃହସ୍ପତିର କଞ୍ଜେକ୍ସନ୍ ଅଛି, ବୃହସ୍ପତିର ପ୍ରଭାବ ଅଛି, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସଫାୟାର ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ଜବ୍ ପାଇଁ, କ୍ୟାରିୟର୍ ପାଇଁ, ହେଲ୍ଥ ପାଇଁ ଏବଂ ମ୍ୟାରେଜ୍ ପାଇଁ ବହୁତ ଭଲ ହେବ।
ଆଜ୍ଞା, କୋରାପୁଟ ଜୟପୁରରୁ ଆମ ସହିତ ମନୋରମା ମ୍ୟାଡାମ୍ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଭଉଣୀର ଜନ୍ମ ହେଲା 1983 ମସିହା ମେ ମାସ 19 ତାରିଖ। ଆଜ୍ଞା, ସମୟ 4:09। ସକାଳ ନା ସନ୍ଧ୍ୟା? ସକାଳ 4। ଓକେ, ସକାଳ ହେଲେ କିବାର ହବ? ଆଜ୍ଞା, ଶୁକ୍ରବାର ହବ। ଆଜ୍ଞା, ସ୍ଥାନ କ'ଣ ଥିଲା? ସ୍ଥାନ ହୀରାପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ? ମ୍ୟାରେଜ ହେଇପାରୁନି, ଆଉ କେମିତିକା ପିଲା ମ୍ୟାରେଜ ହବ ଆଉ କେବେ ହବ। ଠିକ ଅଛି। ଆଜ୍ଞା, ହରସ୍କୋପ ଦେଖିବେ ଆପଣଙ୍କର ଲଗ୍ନ, ମେଷ ଲଗ୍ନ ଲଗ୍ନାଧିପତି ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି। ସୂର୍ଯ୍ୟର କଞ୍ଜକ୍ସନ୍ ଅଛି, ଆପଣଙ୍କର ସେକେଣ୍ଡ ହାଉସ୍ ଟିକେ ନେଗେଟିଭ୍ ଇଏରେ ଅଛି। ଯେତେବେଳେ ଆପଣ ମ୍ୟାରେଜ୍ ପାଇଁ ଯାଉଛନ୍ତି, ସେକେଣ୍ଡ ହାଉସ୍କୁ ନିହାତି ଦେଖିବା ଦରକାର। ସେଭେନ୍ଥ ହାଉସ୍ ମଧ୍ୟ ନିହାତି ଦେଖିବା ଦରକାର। ଆପଣଙ୍କ ରାଶି ସିଂହ ରାଶି, ମଘ ନକ୍ଷତ୍ର ସିଂହ ରାଶି 10/5। ଆପଣଙ୍କ ହରସ୍କୋପ୍ରେ ସେଭେନ୍ଥ ହାଉସ୍ ଟିକେ ୱିକ୍ ଅଛି। ସେଭେନ୍ଥ ହାଉସ୍ର ଲର୍ଡ ଶୁକ୍ର ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ମ୍ୟାରେଜ୍ରେ ଲେଟ୍ ହେବ। ଶନି ମଧ୍ୟ ସେଭେନ୍ଥ ହାଉସ୍ରେ ବକ୍ରି ହୋଇକି ଅଛି। ଆପଣଙ୍କର 10th ହାଉସ୍ ଲର୍ଡ ଶନି ଯେତେବେଳେ ବକ୍ରି ହେବ, ଶନି ଲେଟ୍ର କାରଗ୍ରହ, ବିଳମ୍ବର କାରଗ୍ରହ ଶନି ଯେତେବେଳେ ସେଭେନ୍ଥ ହାଉସ୍ରେ ରହିବ, ଆପଣଙ୍କର ମ୍ୟାରେଜ୍ରେ ଲେଟ୍ କରାଇବ। ବର୍ତ୍ତମାନ ସମୟ ଆପଣଙ୍କୁ ଚନ୍ଦ୍ରରେ ଶୁକ୍ର ଚାଲିଛି, ଆପଣଙ୍କର ସେଭେନ୍ଥ ହାଉସ୍ର ସମୟ ଚାଲିଛି, କିନ୍ତୁ ସେଭେନ୍ଥ ହାଉସ୍ ୱିକ୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଯେଉଁଟାକି 6 କ୍ୟାରେଟ୍ର ଶୁକ୍ରବାର ଦିନ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ 2021 ମାର୍ଚ୍ଚ ପରେ ଦେଖନ୍ତୁ, ବହୁତ ଭଲ ସମୟ ଆସିବ, ବୃହସ୍ପତିର ସମୟ ଆସିବ, ଆପଣଙ୍କୁ ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବେ, ବହୁତ ଭଲ ରହିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ଆଜ୍ଞା, ବାଲେଶ୍ୱରରୁ ଲିପି ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 22/4/1998। ଆଜ୍ଞା, ରାତି ହଉଛୁ 2:20, ରାତି 2:20 ରାତି ପାଇଲେ ଗୁରୁବାର 23 ପଡ଼ୁଛି। ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି UPSC ଏକ୍ସାମ ମାନେ ଚାହୁଁଛି କ'ଣ କେମିତି ରହିବ, BA କରିଛି। ଆଜ୍ଞା ଆଜ୍ଞା। ଆଜ୍ଞା, ସ୍ଥାନ କ'ଣ ଥିଲା, ଜନ୍ମସ୍ଥାନ? ବାଲେଶ୍ୱର, ବାଲେଶ୍ୱର ବଡ଼ ହସ୍ପିଟାଲ। ଆଜ୍ଞା, ଠିକ୍। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମ୍ୟାଡ଼ାମ, ସକାଳ ହେଲେ କେତେ କି ବାର ହବ, ବୁଧବାର ହବ? ନାଇଁ, ଗୁରୁବାର ହବ। ସକାଳ ହେଲେ ଗୁରୁବାର 23 ହବ। ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ। ଆଜ୍ଞା, UPSC ଏକ୍ସାମ ପାଇଁ ଦେବା ପାଇଁ ଚାହୁଁଛୁ, UPSC ଏକ୍ସାମ ପାଇଁ ତୁମମାନେ କେମିତି ହବ, BA କରିଛି, ଭଲ ହବ କି ନାହିଁ? କେବେଠୁ ଟ୍ରାଏ କରୁଛନ୍ତି? ଆଜ୍ଞା ମ୍ୟାଡ଼ାମ, କେବେଠୁ ଟ୍ରାଏ କରୁଛନ୍ତି? ଠିକ ଅଛି। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଶନି ସେକେଣ୍ଡ, ଆପଣଙ୍କର 4th ହାଉସ୍ରେ ପୋଜିସନ୍ ରଖୁଛି। ଶନି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଯେଉଁଟାକି ଆପଣଙ୍କୁ ଶନି ଟିକେ ନେଗେଟିଭ୍ ଅଛି। ଆପଣଙ୍କ ରାଶିଆଧିପତି ଲଗ୍ନାଧିପତି ଶନି ଆପଣଙ୍କ ଯେତେବେଳେ ମେଷ ରାଶିରେ ନୀଚ ରହିବ, ନବାଂଶରେ ମଧ୍ୟ ନୀଚ ଅଛି, ବର୍ଗତମୀ ଅଛି, ନୀଚ ଅଛି, ନେଗେଟିଭ୍ ଅଛି। ଆପଣଙ୍କର ବର୍ତ୍ତମାନ ଶନିରେ ବୁଧ ଚାଲିଛି, ଆପଣଙ୍କ ହରସ୍କୋପ୍ରେ ଜବ୍ ପାଇଁ ପଚାରୁଛନ୍ତି, UPSC ପାଇଁ ଟ୍ରାଏ କରୁଛନ୍ତି, GPSC ର କାରଗ୍ରହ ବୃହସ୍ପତି, ଆପଣଙ୍କର ଶନି ବହୁତ ଭଲ କଣ୍ଡିସନ୍ ରହିବା ଦରକାର। ତ ଆପଣଙ୍କର ବର୍ତ୍ତମାନ ସମୟ ଟିକେ ଲେଟ୍ ଅଛି, ଆପଣଙ୍କ UPSC ପାଇଁ ଟିକେ ଷ୍ଟ୍ରଗଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଜବ୍, ଆପଣଙ୍କୁ ଯଦି ଟିଚିଂ ଲାଇନ୍ ପାଇଁ ଯାଉଛନ୍ତି ବହୁତ ଭଲ ରହିବ। UPSC ପାଇଁ ଟିକେ ଆପଣଙ୍କୁ ଅସୁବିଧା ରହିବ, ବିଳମ୍ବର ଇଏ ରହିବ, ଏତେ ଇଏ ନାହିଁ, କାହିଁକି ନା ଆପଣଙ୍କୁ ଯେତେବେଳେ UPSC ପାଇଁ ଟ୍ରାଏ କରୁଛନ୍ତି, ଶନି ବହୁତ ଭଲ ରହିବା ଦରକାର। ଜବ୍ର କାରଗ୍ରହ ତାପରେ ଦେଖନ୍ତୁ, ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଶୁକ୍ର ଭଲ ଅଛି, ବୃହସ୍ପତି ଭଲ ଅଛି, ତାହେଲେ ଆପଣ UPSC ପାଇଁ ଯାଇପାରିବେ, ସକ୍ସେସ୍ ମିଳିବ ଆପଣଙ୍କୁ। କିନ୍ତୁ ଆପଣ ଟିଚିଂ ଲାଇନ୍ ଯଦି ଆପଣ କରୁଛନ୍ତି, କ୍ୟାରିୟର୍ କରୁଛନ୍ତି, ତାହେଲେ ବହୁତ ଭଲ ରହିବ ଆପଣଙ୍କୁ। ଜବ୍ 2021 ଡିସେମ୍ବର ପରେ ପରେ 9 ଡିସେମ୍ବର 2021 ପରେ ପରେ ବହୁତ ଭଲ ଜବ୍ ମିଳିବ ଆପଣଙ୍କୁ। ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ପଢ଼ିବା ପାଇଁ ଆପଣଙ୍କୁ ବହୁତ ଭଲ ରହିବ, କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ଭଲ ରହିବ, ଆପଣଙ୍କ ଫ୍ୟୁଚର୍ ଭଲ ଅଛି, କ୍ୟାରିୟର୍ ମଧ୍ୟ ବହୁତ ଭଲ ଅଛି। ଆଜ୍ଞା, ଭୁବନେଶ୍ୱରରୁ ଶୁଭମ ଆମ ସହ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ନମସ୍କାର ମ୍ୟାଡ଼ାମ। ଆଜ୍ଞା ନମସ୍କାର। ଆଜ୍ଞା କୁହନ୍ତୁ। ହଁ, ମୋର ଜନ୍ମ ତାରିଖ ହେଲା 1996 ଫେବୃଆରୀ 9 ତାରିଖ ସକାଳ 7:15। 1996? ହଁ, 1996 ଫେବୃଆରୀ 9 ତାରିଖ। ଆଜ୍ଞା, ସକାଳ 7:15 ଜୟପୁର, କୋରାପୁଟ ଜୟପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ମୋ ଫ୍ୟୁଚରରେ ଜବ୍ ଉପରେ ଭଲ ଅଛି ନା ବିଜନେସ ଉପରେ ଭଲ ଅଛି, ଆଉ ଫ୍ୟୁଚରଟା କେମିତି କ'ଣ କଟିବ ମୋତେ ଡିଟେଲ୍ସ ସବୁ କହିବାକୁ ଚାହୁଁଛୁ। ଠିକ୍ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଶନି ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି, ମଙ୍ଗଳର କଞ୍ଜକ୍ସନ୍ ଅଛି,
ଆପଣଙ୍କର ଶନି ଆପଣଙ୍କ ନବାଂଶରେ ମିଥୁନ ନବାଂଶରେ ରହୁଛି, ବହୁତ ଭଲ ଯୋଗ ଆପଣଙ୍କୁ ଜବ୍ ହାଉସ୍ ଦେଖିବା, ଜବ୍ ହାଉସ୍ର ଲର୍ଡ଼ ମଧ୍ୟ ଶୁକ୍ର ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି, ଥାର୍ଡ଼ ହାଉସ୍ର ବହୁତ ଭଲ ଯୋଗ ଶୁକ୍ର। ଯଦି ନବାଂଶରେ ଦେଖିବା ଆପଣଙ୍କର ସିଂହ ନବାଂଶରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ଜବ୍ ପାଇଁ ବହୁତ ଭଲ ରହିବ। ସମୟ ମଧ୍ୟ ଆପଣଙ୍କର ରାହୁରେ ଶୁକ୍ର ଚାଲିଛି ବର୍ତ୍ତମାନ, ରାହୁରେ ଶୁକ୍ରରେ ଶୁକ୍ର ଚାଲିଛି, ଆପଣଙ୍କୁ 7 ଅକ୍ଟୋବର 2020 ପରେ ପରେ ବହୁତ ଭଲ ସମୟ ଆସିବ, ଜବ୍ର ସମୟ ଆସିବ, ସୂର୍ଯ୍ୟ ଆପଣଙ୍କର ପ୍ରତ୍ୟନ୍ତର ଦଶା ଚାଲିବ, ରାହୁରେ ଶୁକ୍ରରେ ସୂର୍ଯ୍ୟ ଚାଲିବ, ବହୁତ ଭଲ ଜବ୍ କ୍ୟାରିୟର ଆପଣଙ୍କର ରହିବ। ବିଜନେସ୍ ପାଇଁ ପଚାରୁଛନ୍ତି, ବିଜନେସ୍ ହାଉ ଷ୍ଟ୍ରଙ୍ଗ ନାହିଁ ଆପଣଙ୍କର କନ୍ୟା ରାଶି, କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କର ୱିକ୍ ଅଛି, ଯେହେତୁ ଆପଣଙ୍କର ୱିକ୍ ଅଛି ଆପଣଙ୍କୁ 0.04 ଅଛି, କନ୍ସେନ୍ଟ୍ରେସନ୍ର ଅଭାବ ରହିବ ବିଜନେସ୍ରେ, ଆପଣ ବିଜନେସ୍ରେ ମାଇଣ୍ଡ ଆପଣଙ୍କୁ ଟିକିଏ ଅସୁବିଧା ରହିବ, କମ୍ୟୁନିକେଟ୍ କରିବା ପାଇଁ ଅସୁବିଧା ହେବ। ଆପଣଙ୍କର ଯେହେତୁ ଚନ୍ଦ୍ର ଦୁର୍ବଳ ଅଛି, ଚନ୍ଦ୍ର ରାହୁର କଞ୍ଜେକ୍ସନ୍ ଅଛି, ସେଥିପାଇଁ ନେଗେଟିଭ୍ ଡିସିସନ୍ ମଧ୍ୟ ରହିବ, ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ବଲ୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ମାନସିକ ସ୍ଥିରତା ପାଇଁ ବହୁତ ଭଲ ରହିବ ଆପଣଙ୍କୁ। ତାପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଇଣ୍ଡେକ୍ସ ଫିଙ୍ଗର୍ରେ ପାନ୍ନା ମଧ୍ୟ ପିନ୍ଧନ୍ତୁ, ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ, କ୍ୟାରିୟର୍ ପାଇଁ ବହୁତ ଭଲ, ହେଲ୍ଥ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, କଳାହାଣ୍ଡିରେ ବର୍ତ୍ତମାନ ଜଣେ କଲର୍ ଆମ ସହିତ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। 13/8/2003। ଆଜ୍ଞା, ସମୟ? ସମୟ 7:26 ଭୋର, ସକାଳେ ପାଇଲେ ବୁଧବାର ହବ। 13/8/2003। ହଁ ସାର୍, ସମୟ କୁହନ୍ତୁ। 7:26 ରାତି ତ? ହଁ। ପ୍ଲେସ୍ କୁହନ୍ତୁ। ପ୍ଲେସ୍ ହେଲା ନୟାଗଡ଼। ପ୍ରଶ୍ନ କୁହନ୍ତୁ। ରାତି ପାଇଲେ ବୁଧବାର ହବ। ଆଜ୍ଞା, ପ୍ରଶ୍ନ କୁହନ୍ତୁ। ସାର୍, ପାଠପଢ଼ା ବିଷୟରେ ଟିକେ ଜାଣିବାର ଥିଲା, ଦେହ ପା ଟିକେ ଭଲ ରହୁନି। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା, ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଆପଣଙ୍କ ହରସ୍କୋପ୍ରେ 8th ହାଉସ୍ ପୋଜିସନ୍ ରଖୁଛି। ତାପରେ ଆପଣଙ୍କ ଶତବିଶ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଯେତେବେଳେ ଆପଣଙ୍କର କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରଖୁଛି। ତାପରେ ଆପଣଙ୍କର ଶନିର ଆସ୍ପେକ୍ଟ ରହୁଛି ବୁଧ ଏବଂ ବୃହସ୍ପତି ଉପରେ, ଟିକିଏ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସ୍ଥିରତା ମଧ୍ୟ ରହୁଛି। ଯେତେବେଳେ ଲଗ୍ନାଧିପତି ଦୁର୍ବଳ ରହିବ, ଲଗ୍ନାଧିପତି 8th ହାଉସ୍ରେ ପୋଜିସନ୍ ରଖିବ, ମଙ୍ଗଳର କଞ୍ଜକ୍ସନ୍ ରହୁଛି, ମଙ୍ଗଳ ମଧ୍ୟ ବହୁତ ବକ୍ରି ଅଛି, ସେଥିପାଇଁ ବର୍ତ୍ତମାନ ସମୟ ରାହୁରେ ଚନ୍ଦ୍ର ଚାଲିଛି, ଟିକିଏ ଥଣ୍ଡା ଅଧିକ ରହିବ, ପେଟ ରିଲେଟେଡ଼୍ ରୋଗ ରହିବ, କିଛି ନା କିଛି ସମସ୍ୟା ହେଲ୍ଥ ରିଲେଟେଡ଼୍ ରହିବ। ବର୍ତ୍ତମାନ ସମୟ ଆପଣଙ୍କୁ ଆହୁରି ବହୁତ ଭଲ ଆସିବ, 2020 ଡିସେମ୍ବର ପରେ ପରେ, 11 ଡିସେମ୍ବର 2020 ପରେ ପରେ ବହୁତ ଭଲ ଆସିବ। ଗୋଟେ ପ୍ରତିକାର କରନ୍ତୁ, ଆପଣ ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ, ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର୍ ବହୁତ ଭଲ ଅଛି ପିଲାର। ଆଜ୍ଞା, ଭଦ୍ରକରୁ ମାନି ପଣ୍ଡା ଆମ ସହିତ କନେକ୍ଟେଡ଼ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆଉ ଜନ୍ମସ୍ଥାନ, ସମୟ, ଜନ୍ମ ତାରିଖ କୁହନ୍ତୁ। ନମସ୍କାର, ମୁଁ ହଜବେଣ୍ଡ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ତ। ଆଜ୍ଞା, କୁହନ୍ତୁ ତାଙ୍କର ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। 1985 ଅକ୍ଟୋବର 10 ତାରିଖ। ଆଜ୍ଞା, ସମୟ କ'ଣ ଥିଲା? 5:00 ସନ୍ଧ୍ୟା 5:00 କେଉଁଝର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ? ସାର୍, ଆମର ମ୍ୟାରେଜ୍ ହେଲାଣି, କେତେ ଦିନ ହେଲା, ମ୍ୟାରେଜ୍ ଲାଇଫ୍ ଭଲସେ ଚାଲୁନି, ଏମିତି ଝଗଡ଼ା ସେମିତି ହେଉଛି। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, ମ୍ୟାରେଜ୍ ପାଇଁ ପଚାରୁଛନ୍ତି, ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର 7th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଯୋଗ, ସୂର୍ଯ୍ୟର କଞ୍ଜକ୍ସନ୍ ଅଛି, ବହୁତ ଭଲ ସ୍ୱାଭିମାନୀ ରହିବେ, ବୃହସ୍ପତିର ଦୃଷ୍ଟିରେ ମଧ୍ୟ ରହୁଛି, ସେଥିପାଇଁ ବହୁତ ଭଲ ଯୋଗ। କିନ୍ତୁ ଆପଣଙ୍କ ହରସ୍କୋପ୍ରେ ଶନି ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି, ଦୃଷ୍ଟି ଆପଣଙ୍କୁ 7th ହାଉସ୍ ଉପରେ ରହୁଛି, ଯେଉଁଟାକି ଟିକିଏ ଆପଣଙ୍କୁ, ଯେହେତୁ ଆପଣଙ୍କର ସୂର୍ଯ୍ୟର ପୋଜିସନ୍ 7th ହାଉସ୍ରେ ରହୁଛି, 6th ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ 7th ହାଉସ୍ରେ ପୋଜିସନ୍ ରଖୁଛି, ଶନିର ଆସ୍ପେକ୍ଟ ଅଛି, ସେଥିପାଇଁ ଟିକେ ନେଗେଟିଭ୍ ହେଇଯିବ, କିଛି ଗୋଟେ ଇସ୍ୟୁ ଆସିଯିବ ଆପଣଙ୍କ ଭିତରେ, ମାନସିକ ଅସ୍ଥିରତା ରହିବ, ଟିକେ କଥାରେ ଆପଣଙ୍କୁ କଥାବାର୍ତ୍ତାରେ ଟିକେ ଅସୁବିଧା ରହିବ, ଯାହା ବି ହେଉଛି କିଛି ଅସୁବିଧା ନାହିଁ। ଏତେ ଆପଣଙ୍କୁ 2020 ସେପ୍ଟେମ୍ବର ପରେ ପରେ ବହୁତ ଭଲ ଆସିବ, 29 ସେପ୍ଟେମ୍ବର 2020 ପରେ ପରେ ବହୁତ ଭଲ ଅଛି। ମ୍ୟାରେଜ୍ର କାରାଗ୍ରହ ଆପଣଙ୍କର ବୃହସ୍ପତି ବହୁତ ଭଲ ଅଛି, ବୃହସ୍ପତି ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, ସ୍ୱର୍ଗୀୟ ଅବସ୍ଥାରେ ଧନୁରାଶି ମଧ୍ୟ ବୃହସ୍ପତି ଯେତେବେଳେ ବହୁତ ଭଲ ଅଛି, କିଛି ଅସୁବିଧା ଏତେ ହେବ ନାହିଁ, ସାମାନ୍ୟ ସମସ୍ୟା ରହିବ, କିଛି ଏତେ ଅସୁବିଧା ନାହିଁ। ଗୋଟେ ପ୍ରତିକାର କରନ୍ତୁ, ଆପଣ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ୱରାୟ ନମଃ, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଏବଂ ଆଉ ଗୋଟେ ମନ୍ତ୍ର ଆପଣ ଲେଖନ୍ତୁ, ଧାଂ ଧିଂ ଧୁଂ ଧୁଜଟି ପତ୍ନୀ ବାଙ୍ଗ ବିଂ ବଂ ବାଗଦୀଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଲିକା ଦେବୀ ସାଂ ସିଂ ସୁମେ ଶୁଭଂ କୁରୁ, ଏ ମନ୍ତ୍ର ଜପ କରନ୍ତୁ, ପାରିବାରିକ ଶାନ୍ତି ପାଇଁ ବହୁତ ଭଲ, ବହୁତ ଭଲ ରହିବ ଆପଣଙ୍କର, ଆପଣଙ୍କର ମ୍ୟାରେଜ୍ ଏବଂ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ଆଜ୍ଞା, ତେବେ ଯେମିତିକି ଆମେ ଆଲୋଚନା କରୁଥିଲୁ ପୋଲିସ୍ ସର୍ଭିସ୍ ପରୀକ୍ଷାକୁ ନେଇକି, ତେବେ ଏହାର ସବୁ ପ୍ରତିକାର କ'ଣ ରହିଛି? ଆଜ୍ଞା,
ଯେତେବେଳେ ଆପଣ ପୋଲିସ ସର୍ଭିସ ପାଇଁ ଟ୍ରାଏ କରୁଛନ୍ତି, ପ୍ରଥମ ଦେଖନ୍ତୁ ପୋଲିସ ସର୍ଭିସର ସମୟ ଆପଣଙ୍କୁ ଅଛି କି ନାହିଁ। ଯେତେବେଳେ ଆପଣଙ୍କ ହରସ୍କୋପ ଉପରେ ଶନିର ସମୟ ଆସିବ, ଟେନ୍ଥ ହାଉସ୍ର ସମୟ ଆସିବ, ମଙ୍ଗଳ ଯଦି ଆପଣଙ୍କର ବହୁତ ଭଲ ଅଛି, ତାର ସମୟ ଯଦି ଚାଲୁଛି, ତାହେଲେ ଆପଣ ଏହି ସମୟରେ ଟ୍ରାଏ କରନ୍ତୁ। ସିକ୍ସଥ ହାଉସ୍ର ସମୟ ମଧ୍ୟ ରହିବା ଦରକାର, କାହିଁକି ନା ସିକ୍ସଥ ହାଉସ୍ର ଲର୍ଡ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ କମ୍ପିଟେଟିଭ ପାଇଁ ଆପଣ ପ୍ରିପେୟାର କଲେ ଆପଣ କ୍ରାକ୍ କରିବେ। ସେଥିପାଇଁ ଦେଖନ୍ତୁ, ତାପରେ ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ଯଦି ମଙ୍ଗଳ ଆପଣଙ୍କର ବହୁତ ଭଲ କଣ୍ଡିସନ ଅଛି, ମଙ୍ଗଳକୁ ର ଡିଗ୍ରୀ କମ୍ ଅଛି, ମଙ୍ଗଳ ଟିକେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ମଙ୍ଗଳକୁ ପାୱାରଫୁଲ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଆପଣ ଅନାମିକା ଆଙ୍ଗୁଳିରେ ଗୋଟେ ରେଡ୍ କୋରାଲ୍ ପିନ୍ଧିପାରିବେ। ତାପରେ ଦେଖନ୍ତୁ ମନ କେତେ ସ୍ଥିର ଅଛି, ଅସ୍ଥିର ଅଛି। ଯଦି ମନର ସ୍ଥିରତା ରହୁନାହିଁ, ସେଥିପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ଆପଣ ଲିଟିଲ୍ ଫିଙ୍ଗର ଗୋଟେ ପଲ୍ ପିନ୍ଧିପାରିବେ, ମାନସିକ ସ୍ଥିରତା ପାଇଁ ବହୁତ ଭଲ। ଫ୍ୟୁଚର ଆପଣଙ୍କର ବହୁତ ଭଲ ରହିବ, ପ୍ରତିକାର କରନ୍ତୁ, ଆପଣ ପୋଲିସ ସର୍ଭିସ ପାଇଁ ଯାଇପାରିବେ, ଫ୍ୟୁଚର ବହୁତ ଭଲ ରହିବ, କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆଜିର ଆଲୋଚନା ପାଇଁ। ତେବେ ଆମ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ସରିଛି। ଭାଗ୍ୟ ଭବିଷ୍ୟତ ଲାଇଭ୍ କ୍ୱେଟ୍ ରଖୁଛୁ। ନମସ୍କାର।